ବାଲେଶ୍ୱର ଜିଲ୍ଲା ରାଣୀତାଲ କୋପାରି ରାସ୍ତାର ଗୋରୁଗାଡ଼ି ଜବତ। ବାଲେଶ୍ୱର ତା 9 ସେପ୍ଟେମ୍ବର 2023 ତାରିଖ ବାଲେଶ୍ୱର ଜିଲ୍ଲା ଖଇରା ଥାନା ରାଣୀତାଲ କୋପାରି ରାସ୍ତା ଦେଇ ଗୋରୁ ବେପାରୀମାନେ ବାହାର ରାଜ୍ୟକୁ ଗୋରୁ ଚାଲାଣ କରୁଥିବାର ସୂଚନା ପାଇ କେତେଜଣ ଯୁବକ ନହଙ୍କ ଓ କୋପାରିଠାରେ 12 ଗୋଟି ଗୋରୁଙ୍କୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଗୋଶାଳାକୁ ଉଠାଇବା ସହିତ କେତେଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ସୂଚନା ଥାଉ କି ଏହି ରାସ୍ତା ଦେଇ ଦୈନିକ ଶହ ଶହ ଗୋରୁ ବାହାର ରାଜ୍ୟକୁ ବେଆଇନ ଭାବେ ଚାଲାଣ ହେଉଥିବେ, ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ସମ୍ପୃକ୍ତ ଅଞ୍ଚଳରେ ଆଲୋଚନା ଜୋର ଧରିଛି। ପ୍ରକାଶ ଥାଉ କି ଗତ 30 ଅଗଷ୍ଟ 2023 ତାରିଖ ଓଝା ପୋଖରୀ ଅଡ଼ା ରାସ୍ତାର ନନ୍ଦୁର ନିକଟରେ 184ରୁ ଅଧିକ ଗୋରୁ ଚାଲାଣ ସମୟରେ ବଜରଙ୍ଗୀ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟମାନେ ପହଞ୍ଚି ଗୋରୁଗୁଡ଼ିକୁ ଅଟକାଇ ସ୍ଥାନୀୟ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋରୁଗୁଡ଼ିକୁ ଗୋଶାଳାରେ ଛାଡ଼ିବାର ବ୍ୟବସ୍ଥା କରିଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।